ସିପୁ ମା ଆମର ସାରୁ ତରକାରୀ ରାନ୍ଧୁଛନ୍ତି ହେଲା। ଲିପୁ ଭାତ ଖାଉଛି। ଇଆଡ଼େ ତାର ଭାତ ବାଢିଛି ସିପୁ ମା। ଆଉ ଚନ୍ଦନ ବୋଉ କୁଆଡେ ଗଲା? ଚନ୍ଦନ ବୋଉ ଏଇଠି ଗାଧଉଛନ୍ତି ଦେଖ ଟିକେ ହେଲା। ଆଉ ସମୀ କୁଆଡେ ଗଲା? ଏଇଟା ହଉଛି ଆମର ସୌମ୍ୟ ଘର। ଏଇଟା ସୌମ୍ୟ ଘର। ସୌମ୍ୟ ସ୍କୁଲ ଆସିଛି, ତା ମା ବସିଛି। ଟୁଣି ବାବୁ ସେଇଟା ତାଙ୍କର ଏଇଟା ବେଡରୁମ୍, ଏଇଟା ତାଙ୍କର କିଚେନ। ଆଉ ଆମର ସବୁ ଲୁଗାପଟା ଶୁଖା ଯାଇଛି। ଆଉ ଚନ୍ଦନ ବାବୁ ଏଇଟା କାହାକୁ ଦେଖଉଛି କହୁଛନ୍ତି? ଭିଡିଓ କରୁଛି। ନା ନା କଣ କଣ ହବ କହୁଛି ଦେଖୁଛି। ଆମର କୁବି ଲଗେଇଛୁ। ଏପଟେ ଆମର ଗେଟ୍ ଆଉ